ରାଧେ ରାଧେ ସାଙ୍ଗମାନେ, ମୁଁ ବହୁତ ଭଲରେ ଅଛି ଆଉ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ମୁଁ ଆମ ଗୋପାଳଙ୍କ ପାଇଁ ଟିକେ ନିମକି ବନେଇଥିଲି। ତାଙ୍କର ସବୁ ଖାଦ୍ୟ ସରିଯାଇଥିଲା ତ ମା ମୋତେ ଏଠି କହିଥିଲେ ଟିକେ ନିମକି ବନେଇବା ପାଇଁ। ଆଉ ଦେଖୁ ଦେଖୁ ଏଠି ସବୁ ଯାକ ନିମକି ମୁଁ ବନେଇକି ରଖିଦେଇଥିଲି। ତାପରେ ଟିକେ ସନ୍ଧ୍ୟା ଟାଇମ୍ ଥିଲା ନା, ମା ମୋତେ କହିଲେ ଟିକେ ସିଙ୍ଗଡ଼ା ଛାଣିବା ପାଇଁ। ଯୋଉ ନିମକି ବନେଇବା ପାଇଁ do କରିଥିଲି, ସେଥିରୁ ମୁଁ ଅଳ୍ପ କିଛି ରଖିଦେଇଥିଲି ସିଙ୍ଗଡ଼ା ବନେଇବା ପାଇଁ। ଆଳୁ ମସଲା ବି ସବୁ ରେଡି କରିଦେଇଥିଲି। ତାପରେ ଗୋଟେ ଗୋଟେ ସିଙ୍ଗଡ଼ା ସେପ୍ ଦେଇକି ସେଥିରେ ସବୁ ଆଳୁ ମସଲାକୁ ଭର୍ତ୍ତି କରିଦେଲି ଆଉ ଏମିତି ସବୁ ସିଙ୍ଗଡ଼ାର ସେପ୍ ଦେଇ ଦେଇଥିଲି। ଆପଣମାନେ ଦେଖନ୍ତୁ, ସିଙ୍ଗଡ଼ାଟା ପୁରା ପରଫେକ୍ଟ ସେପ୍ରେ ଅଛି ନା ନାହିଁ। ଆପଣମାନେ ନିହାତି ଭାବରେ କମେଣ୍ଟରେ କହିବେ। ସବୁ ସିଙ୍ଗଡ଼ାକୁ ଛଣାଛଣି କରିକି କାଢ଼ିଥିଲି। ମା ଏବେ ଖାଇକି କହିବେ କେମିତି ଲାଗୁଛି। ମା, ସିଙ୍ଗଡ଼ା କେମିତି ଲାଗୁଛି? ଟେଷ୍ଟି, ସ୍ୱାଦ। ସ୍ୱାଦ ଲାଗୁଛି? ଭଲ ଲାଗୁଛି? ଆଉ ଟିକେ ଖାଇ କହୁନ, ଭଲ ଲାଗୁଛି?